शुभ सकाळ तो आपण मानक स्वागत करछि ऑफिशियली ओने ब्लड चैनल को आपण माने केमिति अछंती फर्स्ट आज किछि अलगा प्रकार हो ब्लॉग टी तो आपण शेष पर्यंत देखंतु ब्लॉग को तो अबे समय हेलानी 10:33 आपण देख पारथिबे तो तो देखिया कोन किछि नै गीतटा टे बजे दब कॉपीराइट पे आसो आ जड़े आम वाशरूम रे अच्छी आ तो आ जड़े शोती उठी ओह आज पागटा भल कर मेघ उठेला तो वर्षा भी हो पारे तो ब्लॉग को कंटिन्यू शेष पर्यटन देखु आग को कौन कौन हम आम अपडेट आपन को देबू तो समय है 11टा तो आज मु खाई मो कार्यरत को पड़ेबी तो आज कौन करवा कौन 2000 years later. अरे कबाड़ पर कमेंट है कि अरे आरती करी अतिथि देवो भव आम रूम रे पुराना अतिथि आसछनी अरे मीठा मीठा पानी तो दियो पिए पे अतिथि को पानी अरे पियाज दियो नहीं मीठा गोटे खाई दियो तो मुझे मो कार्यरत प्रत्यावर्तन कली तो ये विकी भाई अच्छा एठी आपण मैंने देखिपारे आमर गेस्ट नुआ आसछंती तो कितबे केमिति सेमान को स्वागत कराला ये हमारे मिलन भाई आसीगले कुआडे जाइथिले तो आज रोषेई रो दायित्व मो ऊपर आज कौन रोषेई हम मु जानी कौन अच्छी परिया आज आलू पटल तरकारी हम शनिवार जेहेतु आज कौन चिरंजीव ना अतिथि आनी ये प्रमोद बरा आनी अतिथि सिंगड़ा आनी चॉप आनी मिशा कच्चा लंका भी अच्छी अतिथि किसी कहे ना ये 2022 चेंज हो गला ये कोरोना पर आमे खाई तुम सहित देखा करछु पंचाना नहीं जे रखदा पूरा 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 परफेक्ट साइज फोटो थंबनेल भी पकेता हाडे तो दिखाएगा वो देगा आ बोलेगा प्रमोद थैंक यू फॉर दिस तो आलू चॉप हले करो भाई ता टिफिन टा नहीं आछलो ना टेस्ट ले सिंगड़ा डे आ बाइगन डे आलू चॉप डे ये स्टैचू से लेट्स इट रिपोर्ट पड़ी खाई बढ़िया आइडिया अछि तू शीघ्र केबिन कर गोटे गाड़ी रे गाड़ी रसी गाड़ी तो बात देखि
ଆରେ ମୁଁ ଆଇଲା ବେଳକୁ ଏଡିଟ୍ ହେଇଯାଇଥିବି ଆଉ ନା ନା ଖାଲି ସ୍କଲ୍ ଟା ଥିବ ଆଉ ସବୁ ବସା ଯାଇଥିବ। ସ୍କଲ୍ ଫଲ୍ ରହିବ ଆଉ ସେଇଥିରେ ସବୁ ପିଚୁ ନୂଆ ପିଚୁ ହଉଛି ସବୁ ପିଚୁ ନେଳିଲା ପିଚୁ ଯେ ଆରେ ଭାଇ ଏବେ ଯୋଉ କହନି ରୋଡ ହେଇଯାଇଛି କଣ ଯୋଉ ମାନେ ଏଇଠୁ ଆମ ମାନେ ଯାଜପୁର ଭୁବନେଶ୍ୱରରୁ ଆଗକୁ ମୁଁ ମ୍ୟାପରେ ଅନ୍ କରି ଦେଖିଥିଲି ସେ ମୋବାଇଲ ଜାଗାଟା। ଏରିଆଟା ହେଇଛି ଭଲ ହେଇଛି ମାନେ ଭଲ ଯିବାକୁ ହଁ ମାନେ ସେ କହନି ହଁ ଗୋଟେ ନଦୀ ଅଛି ନଈଟେ ଅଛି ହେଲା ନଈ କ୍ରସ୍ କରିବୁ ରାସ୍ତାରେ ଏମିତି ପୁରା ବଙ୍କି ଏନ୍ଏଚ୍ ଟା ସେ ଏନ୍ଏଚ୍ ପାଖରେ। ହଁ ସେଇଟା ଇଏ ଆଉ ହଁ ସେଇଟା ଜାଗା ହଉଥିଲା ନା ସେଇ ବି ସେ ଜାଗାଟା ତିଆରି ମାନେ ନିଆ ହେଇଥିଲା ସେ ଜାଗାଟା କରାଯାଇଛି ମାନେ ବିରାଟ ଭଲ ଏରିଆ ମାନେ ସବୁ ଜିନିଷ ଘର ଫର ଚାଲିଛି ଗାଡି ପାର୍କିଂ ପାଇଁ ଜାଗା କରିଛନ୍ତି ମାନେ ମତେ ଲାଗୁଛି ସେଇଠି ଏକାଥରେ ମାନେ 40ଟା 50ଟା ବସ୍ ରହିପାରିବ ଟ୍ରକ୍ ଫ୍ରକ୍ ମିଶେଇ ସବୁ ବଡ ବଡ କଲେଜ ନା ଆଉ କିଏ ଛୋଟ ଏନ୍ଏଚ୍ ପୁରା ଅଲଗା କରାଯାଇଛି ଏମିତି ହେଇଯିବ ଆଉ 2-3 ବର୍ଷ ପରେ ପୁରା ସାଙ୍ଗେ ସାଙ୍ଗେ ଚାଲିବ କଟକ ଭୁବନେଶ୍ୱର ଏଇ ରାସ୍ତାଟା ବହୁତ ମାଡ଼ ହଉଛି ନା ଆମ ଚେନ୍ନାଇ ଏ ରାସ୍ତାଟା ରହିଯାଉଛି ମାନେ ଇଏ ରହିଯାଉଛି ଦେଖିଛୁ ମାନେ ଏଇଠି କାଲକାଟା ପୋର୍ଟ ରହୁଛି ଏଇଠି ଆମର ରହୁଛି ପାରାଦୀପ ପୋର୍ଟ ହେଲା ଏଇଠି ବି ଭଦ୍ରକର ଏପଟେ ପୁଣି ବିଶାଖାପଟନମ ରହୁଛି ହେଲା ତ ଏପଟେ ହେଲା ପୋର୍ଟ ଏରିଆ ଟୋଟାଲି ବହୁତ ସାରା ଗାଡି ଭଦ୍ରକର ଆଦାନୀ ପୋର୍ଟଟା ଯୋଉ ଆଦାନୀ ନେଇଗଲେ ସେଟା ବି ଡେଭଲପ ପୁରା କରିଥିବେ ଆଗେ ହଁ ଭଦ୍ରକ ଚାଲିବ କଣ କହୁଥିଲେ ଆଉ କଳା ନେଇକି ଆସିଥିଲେ କଳା ମାନେ ଯୋଉ ଇଏ କଳା ମୋ ଦେହ ଯୋଉ କଳା ସେ କଳା ନୁହଁ କଳା ସେ କଳା ନୁହଁ କଳା ମାନେ ଯୋଉ ବିଭିନ୍ନ ଗୁଣର ଅଧିକାରୀ ଯୋଉଟା ତ ରାମ ମାତ୍ର 12ଟା କଳାର ଅଧିକାରୀ ହେଇକି ଆସିଥିଲେ ସେତେବେଳେ ଧର୍ମ ଆଉ ଅଧର୍ମ ମଝିଆ ମଝି ଥିଲା ମାନେ ଧର୍ମ ବି ଧର୍ମ ଉପରେ ବିଜୟ ହାସଲ କରିବା ପାଇଁ ଯାଉଥିଲା କିନ୍ତୁ କୃଷ୍ଣ ଆସିଲେ ଅଧର୍ମ ଅଧିକା ପାୱାରଫୁଲ ହେଇଯାଇଥିଲା ତ କୃଷ୍ଣ ପୁରା ସମ୍ପୂର୍ଣ୍ଣ 16 କଳା ନେଇକି ଆସିଲେ ତାପରେ ଆଉ ଗୋଟେ କଥା କହିଲେ ୟଦା ୟଦା ଏ ଧର୍ମସ୍ୟ ହଁ ତ ସେ 12ଟା କଳା ଭିତରେ କଣ ଥିଲା ସେଥିପାଇଁ ରାମ କଣ କରିଥିଲେ ନା ରାମ ସବୁବେଳେ ପୁରା ମର୍ଯ୍ୟାଦା ଭିତରେ ରହୁଥିଲେ କିନ୍ତୁ ଶ୍ରୀକୃଷ୍ଣ ଯୋଉ 16ଟା କଳା ହେଲେ ଯୋଉ 4ଟା କଳା କଣ ଥିଲା ଯେମିତି କି ଛଳ କରିକି ଲୋକଙ୍କୁ ମାରିବା ମାନେ ଲୋକମାନେ ଅଧର୍ମୀ ମାନଙ୍କୁ ମାରିବା କି ଯେମିତି ବିଭିନ୍ନ ପ୍ରକାର ଯୋଉ ମାନେ ନେଗେଟିଭ ପଏଣ୍ଟ କହିଲେ କଣ୍ଟ୍ରୋଭର୍ସି ହେଇଯିବ ଆଉ ଏକ ଗଲା ଆଉ 3ଟା କଳା ତିନିଟା କଳା ଥିଲା ତୁ ଭାବିନେ କଣ କହିବ ଗୋପୀ ଫୋପୀ ଥିଲେ କେତେ କଣ ଥିଲେ ପ୍ରେମ ଜିନିଷ ସବୁ ଶିଖେଇଲେ ସେଗୁଡା ପ୍ରିୟ ଶ୍ରୀକୃଷ୍ଣ ଶିଖେଇଲେ ବୋଲି ମାନେ ନେକ୍ସଟ ଜେନେରେସନ ଶିଖିଲା ନା ଆଉ ପ୍ରେମର ପ୍ରକୃତ ମାନେ ଆମେ ମାଆକୁ ଗାଳି ଦେଉଛନ୍ତି ସେଟା ମାଆର ଯୋଉ ଗାଳି ଦେବାଟା କଣ ପ୍ରେମ ଆମେ ଗାଳି ଥୋଡ଼ା ଦେଇ ଏମିତି ମାନେ ଯୋଉ ଗାଳି ଯୋଉ ମାନେ ସ୍ନେହର ଯୋଉ ଗାଳିଟା ସେଟା ଶ୍ରୀକୃଷ୍ଣ ଫାଷ୍ଟ ଷ୍ଟାର୍ଟ କରିଥିଲେ ମା पर आज्ञा ମା ପରୁଷିଆ ମାଗୁ ଇଙ୍ଗିଲ ଆଗରୁ କଣ ମାଙ୍କ ସହ ଗୋଟେ ପରମ୍ପରା ଥିଲା ମାଙ୍କୁ ପୁରା ଭକ୍ତି ଭାବରେ ମା ପ୍ରଣାମ ପିତାଶ୍ରୀ ପ୍ରଣାମ ମାନେ କୁଣ୍ଡେଇ ପକେଇବେ ଶ୍ରୀକୃଷ୍ଣ ତ ସେଇ ଯୋଉ ଭଲ ପାଇବାଟା ଶ୍ରୀକୃଷ୍ଣ ଶିଖିଲେ ଅପନ ବାବା ଏଇଟା ବି ଆଉ ଗୋଟେ ପ୍ରକାର କଳା এই ସବୁ ଷ୍ଟୋରି ବହୁତ ଅଛି ଆମେ ସିନା ଶାହରୁଖ ମାରୁଖ ଦେଖି ଆମେ ଭାବୁଛନ୍ତି ଏଇ ସବୁ ପ୍ରେମ ସବୁ ପୃଥ୍ୱୀରାଜ ଏଇଟା ଆରେ ପ୍ରେମ ଥୋଡି ଶାହରୁଖ ମାରୁଖ ଶିଖେଇଥିଲେ ପ୍ରେମ ପୃଥ୍ୱୀରାଜ ଚୌହାନ ଶିଖେଇଥିଲେ ଏଇ ଯୋଉ ଝିଅକୁ କିଡନାପ କରି ବାହା କିଏ କରିଥିଲେ ପୃଥ୍ୱୀରାଜ ଚୌହାନ କରିଥିଲେ ଶ୍ରୀକୃଷ୍ଣ ମାଷ୍ଟର କରିନଥିଲେ ଯୋଉ ଶ୍ରୀକୃଷ୍ଣ ବି ହଁ ଶ୍ରୀକୃଷ୍ଣ ବି କରିଥିଲେ ନା ହଁ ଶ୍ରୀକୃଷ୍ଣ ରୁକ୍ମଣୀକୁ ଆଣିଥିଲେ ଏଇଠୁ କଣ ତମେ ଶିଖିଲ କାଲି ଗୋଟେ ଝିଅ ଭଲ ପାଅ ଏଇ ତ ଝିଅ ବି ଭଲ ପାଉଥିବା ଦରକାର ନା ରୁକ୍ମଣୀ ଶ୍ରୀକୃଷ୍ଣ ତାହେଲେ ସେମିତି ହବ ନା ତାହେଲେ ଭୁଲିଯା ଭଲ ଲାଗିବ ନହେଲେ ରୁକ୍ମଣୀର ସେ ଯୋଉ ବାହା ହବାକୁ ଆସିଥିଲା କଣ ରୁକ୍ମଣୀ ତ ଭଲ ପାଉଥିଲେ ପୁଣି ରୁକ୍ମ ତା ଭାଇ ବି ଆସିଥିଲେ ଭାଇ ତ ଆସି ଶ୍ରୀକୃଷ୍ଣ ବଳ ଥିଲେ ସେ ପାରିଦେଲେ ଆମର ବଳ କଣ କରିବା ଜେଲ ବସିବା ତା ଭାଇ କଣ ମୁଁ ପୁଣି ଅପେଟ ଦବ ଆଳୁ ପୋଟଳ ହେଇଛି ବିନା ଝୋଳରେ ପପୁ ଭାଇ ବାଢୁଛନ୍ତି ଏତିକି ଚାଲ ରେ ଖାଇବା ଚାଲ ଏତିକି ହଁ ବିକି ଗଲା ଅଧିକା ବାଡ଼ିବି ଅଧିକା ବାଡ଼ିବି ହ୍ୟାଲୋ ଗାଇସ୍ ଆମେ ଆଜି ଖାଇବୁ ପୋଟଳ ରସା ସହିତ ଭାତ ଖାଇବା ପିଇବା ଆମର ଟିକଟାକ୍ ଟକ୍ ଗେମ୍ ଚାଲିଛି 57,000 कॉन्ट्रैक्चुअल एम्प्लॉय विल बी रेगुलराइज्ड माने 31,000 एम्प्लॉय कौन क्या गुंडा बनेगा रे तू 1300 कोटी का 1300 कोटी